ରାମାୟଣ ମହାଭାରତ ବେଶ୍ ପ୍ରଭାବିତ କରିଛି ବାରାକ୍ ଓବାମାଙ୍କୁ। ଇଣ୍ଡୋନେସିଆରେ ଥିବାବେଳେ ପିଲାଦିନେ ସେ ଶୁଣୁଥିଲେ ରାମାୟଣ ମହାଭାରତର କଥାବସ୍ତୁ। ପରେ ମହାତ୍ମା ଗାନ୍ଧୀଙ୍କ ଜୀବନୀ ତାଙ୍କୁ କରିଥିଲା ପ୍ରଭାବିତ। ଭାରତ ସବୁବେଳେ ରହିଆସିଛି ତାଙ୍କ ହୃଦୟରେ। ନିଜ ଆତ୍ମଜୀବନୀରେ ଏକଥା ଲେଖିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା। 2009-2016 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିବା ବାରାକ୍ ହୁସେନ ଓବାମାଙ୍କ ଆତ୍ମଜୀବନୀ ଏ ପ୍ରୋମିସ୍ ଲ୍ୟାଣ୍ଡକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଦୁଇ ଭାଗରେ ଲିଖିତ ଏହି ପୁସ୍ତକଟିର ପ୍ରଥମ ଭାଗ ପ୍ରକାଶିତ ହୋଇଛି 17 ନଭେମ୍ବରରେ। ଭାରତର ରାଜନୀତି ଏବଂ ରାଜନେତାଙ୍କ ବିଷୟରେ ସେ ଯାହା ଲେଖିଛନ୍ତି ତାକୁ ନେଇ କିଛିଦିନ ଧରି ଚର୍ଚ୍ଚା ଜାରି ରହିଥିବା ବେଳେ ସେ ନିଜ ଆତ୍ମଜୀବନୀରେ ଏମିତି କିଛି କଥା ଲେଖିଛନ୍ତି ଯାହା ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଣିବ ଗର୍ବ। ସେ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ପିଲାଦିନ ତାଙ୍କର କଟିଥିଲା ଇଣ୍ଡୋନେସିଆରେ। ଇଣ୍ଡୋନେସିଆ ଏକ ମୁସଲିମ ବହୁଳ ଦେଶ ହେଲେ ମଧ୍ୟ ସେଠାରେ ରହିଛି ଭାରତୀୟ ଧର୍ମ ସଂସ୍କୃତିର ପ୍ରଭାବ। ପିଲାଦିନୁ ସେଠାରେ ରାମାୟଣ ମହାଭାରତର କାହାଣୀ ସବୁ ଶୁଣି ବେଶ୍ ପ୍ରଭାବିତ ହୋଇଥିଲେ ଓବାମା। ପ୍ରାଚ୍ୟ ଧର୍ମଧାରଣା ପ୍ରତି ତାଙ୍କର ବଢ଼ିଥିଲା ଆଗ୍ରହ। ବନ୍ଧୁମାନଙ୍କଠାରୁ ଶିଖିଥିଲେ ଭାରତୀୟ ରୋଷେଇ ଏବଂ ବଲିଉଡ୍ ସିନେମା ପ୍ରତି ସୃଷ୍ଟି ହୋଇଥିଲା ଆଗ୍ରହ। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ି ସେ କିପରି ତାଙ୍କର ସତ୍ୟ ଅହିଂସା ନୀତି ଦ୍ୱାରା ପ୍ରଭାବିତ ହୋଇଥିଲେ ସେ କଥା ମଧ୍ୟ ଲେଖିଛନ୍ତି ଓବାମା। ଗାନ୍ଧୀଜୀଙ୍କ ବାକ୍ୟ ଅପେକ୍ଷା ତାଙ୍କ କାମ ହିଁ ବେଶୀ ପ୍ରଭାବିତ କରିଆସିଛି ଓବାମାଙ୍କୁ। ଭାରତ ବିଷୟରେ ସେ ଏକଥା ମଧ୍ୟ ଲେଖିଛନ୍ତି ଯେ ଏହା ଏକ ବିଶାଳ ଦେଶ। ବିଶ୍ୱ ଜନସଂଖ୍ୟାର 1/6 ଲୋକ ଏଠି ବାସ କରନ୍ତି। 2000 ଭିନ୍ନ ଭିନ୍ନ ପ୍ରଜାତିର ଲୋକ ଥିବା ସହିତ 700ରୁ ଅଧିକ ଭାଷା ଏଠାରେ ପ୍ରଚଳିତ। ସେଥିପାଇଁ ଭାରତ ମୋ ହୃଦୟରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଆସିଛି। ବିଶ୍ୱର ବିଭିନ୍ନ ନେତା ଓ ସାମାଜିକ ରାଜନୈତିକ ପ୍ରସଙ୍ଗ ଉପରେ ନିଜ ଆତ୍ମଜୀବନୀରେ ଅନେକ କଥା ଉଲ୍ଲେଖ କରିଥିଲେ ବି ଭାରତ ବିଷୟରେ ତାଙ୍କର ଭାବନାକୁ ନେଇ ଏବେ ଚର୍ଚ୍ଚାରେ ରହିଛି ତାଙ୍କର ଆତ୍ମଜୀବନୀ ଏ ପ୍ରମିସ୍ ଲ୍ୟାଣ୍ଡ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।